ভাই মানে রাতি পাহিলে গোটিଏ কথা 70 ବର୍ଷରେ କଂଗ୍ରେସ କ'ଣ କରିଛି बात तो सही है ମୁଁ ବି ଚାହୁଁଛି 70 ବର୍ଷରେ କଂଗ୍ରେସ କ'ଣ କରିଛି ମୁଁ ବି ଜାଣିନଥିଲି କଂଗ୍ରେସ 70 ବର୍ଷରେ କ'ଣ କରିଛି କିନ୍ତୁ ଏ ଭଉଣୀ ମୋ ଆଖି ଖୋଲିଦେଲେ ଦେଖୁନାହାନ୍ତି ସମସ୍ତଙ୍କୁ ଲାଗୁଛି କି କଂଗ୍ରେସ 70 ବର୍ଷ ଭିତରେ କ'ଣ କରିଛି ମୋ ମତରେ ତ ସେ ବହୁତ କିଛି କରିଛି ଯେମିତି କି ଅଧା ଲଦାଖ ଆଉ ଅଧା କାଶ୍ମୀରକୁ ପାକିସ୍ତାନ ଆଉ ଚାଇନାକୁ କିଏ ଦେଇଛି କଂଗ୍ରେସ ଦେଶ ବିଭାଜନ ସମୟରେ ପାକିସ୍ତାନ ଏବଂ ପରେ ବାଂଲାଦେଶକୁ କିଏ ସୃଷ୍ଟି କରିଥିଲା କଂଗ୍ରେସ 1966ରେ ସାଧୁ ସନ୍ଥ ମାନଙ୍କ ହତ୍ୟା କିଏ କରିଥିଲା କଂଗ୍ରେସ 1984ରେ ଦଙ୍ଗା କରି ଶିଖ ମାନଙ୍କର ହତ୍ୟା କିଏ କରିଥିଲା କଂଗ୍ରେସ ତୁଜି ଦୁର୍ନୀତି କୋଇଲା ଦୁର୍ନୀତି ଏବଂ କୋଲଗେଟ ଭଳି ବଡ଼ ବଡ଼ ଦୁର୍ନୀତି ପାଇଁ ଦାୟୀ କିଏ କଂଗ୍ରେସ ଦେଶରେ କିଏ ଏମର୍ଜେନ୍ସି ଲଗେଇଥିଲେ କଂଗ୍ରେସ ଶେଷରେ ରାହୁଲ ଗାନ୍ଧୀ ଭଳି ନେତାଙ୍କୁ କିଏ ଜନ୍ମ ଦେଇଛନ୍ତି କଂଗ୍ରେସ ଭାଇ କଂଗ୍ରେସ ଏତେ ସବୁ କଲା ପରେ ବି ଆପଣମାନେ କହୁଛନ୍ତି କଂଗ୍ରେସ କିଛି କରିନି ଏ ଜମା ଭଲ କଥା ନୁହଁ ଦେଖିଲେ ତ এইভଳି ମହାନ କାମ କଂଗ୍ରେସ ଆମ ଦେଶ ପାଇଁ କରିଛି ଭିଡିଓଟା ଟିକେ ପପୁ ଚାମଚା ମାନଙ୍କ ପାଖକୁ ପଠେଇ ଦିଅ ସେମାନେ ବି ଜାଣନ୍ତୁ ସେମାନେ ଯାହାର ତଳ ଚାଟୁଛନ୍ତି ସେ ଆମ ଦେଶ ପାଇଁ କ'ଣ କରିଛନ୍ତି।